ପରେ ବାହୁଡ଼ା ଯାତ୍ରା ଜନ୍ମବେଦୀରେ ଲୀଳା ଖେଳା ସାରି ରତ୍ନବେଦୀକୁ ବାହୁଡ଼ିବେ ଶ୍ରୀଜୀଉ। ଏଥିପାଇଁ ତିନି ରଥର ଦକ୍ଷିଣ ମୋଡ଼ କରାଯାଇଛି। ଶ୍ରୀଜୀଉଙ୍କ ଅପେକ୍ଷାରେ ନାକଚଣା ଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଅପେକ୍ଷା କରି ଛିଡ଼ା ହୋଇଛି ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଅନ୍ୟପଟେ ଆସନ୍ତାକାଲି ଆଡ଼ପ ମଣ୍ଡପରେ ଚତୁର୍ଥ ମୂର୍ତ୍ତିଙ୍କୁ ସନ୍ଧ୍ୟା ଦର୍ଶନ ପାଇଁ ପ୍ରସ୍ତୁତି ସରିଛି। ଆସନ୍ତାକାଲି ଅପରାହ୍ନ 4ଟାରେ ସନ୍ଧ୍ୟା ଦର୍ଶନ ବନ୍ଦ କରାଯିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହାପରେ ବାହୁଡ଼ା ଯାତ୍ରା ପାଇଁ ନୀତିକାନ୍ତି ଆରମ୍ଭ ହେବ। ଗୁଣ୍ଡିଚା ଯାତ୍ରା ପରି ବାହୁଡ଼ା ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ଆକଳନ କରାଯାଇଛି। ନୀତିକାନ୍ତି ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ ଚାଲିଛି। ପ୍ରଶାସନ ଯେଉଁ ସମୟ ଠିକ୍ କରିବ ସେହି ଅନୁସାରେ ମହାପ୍ରଭୁଙ୍କ ନୀତିକାନ୍ତି ସବୁ ହେବ ଏବଂ କାଲି 4ଟା ଭିତରେ ଦର୍ଶନ ବନ୍ଦ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ଏବଂ ସେହିଭଳି ଭାବରେ ସମସ୍ତ ନୀତିକାନ୍ତି ଭାବରେ ଠିକ୍ ହେବାର କାହିଁକିନା ଗୋଟେ ଧୂପ ତୋଳା ହେଲାକୁ ଏବଂ ଭୋଗ ସରିଲା ବେଳକୁ ଲାଗୁଛି 3 ଘଣ୍ଟା। ଯେତେବେଳେ ମହାପ୍ରଭୁ ପୁଣି ଥରେ ଜନ୍ମବେଦୀ ତ୍ୟାଗ କରି କର୍ମବେଦୀକୁ ଯାତ୍ରା କରନ୍ତି, ବାହୁଡ଼ା ଯାତ୍ରାରେ ଅଟକି ଯାଆନ୍ତି ମାଉସୀ ମା ମନ୍ଦିର ନିକଟରେ ଏବଂ ଏହି ପୋଡ଼ପିଠା ପ୍ରସ୍ତୁତ କରାଯାଏ। ନା ଯାହାର ପୋଡ଼ପିଠା କିନ୍ତୁ ପୋଡ଼ା ଯାଏ ନାହିଁ। ଯେଉଁ 8 ତାରିଖର ଦର୍ଶନ, ଏହି ଦର୍ଶନକୁ ଯେଉଁ ଭକ୍ତମାନେ ଆସୁଛନ୍ତି 4ଟା ପୂର୍ବରୁ ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କ ଦର୍ଶନ ଭଲ ଭାବରେ କରନ୍ତୁ, ପ୍ରସାଦ ମଧ୍ୟ ପାଆନ୍ତୁ, ସେଥିପାଇଁ ଏହି ଯୋଜନା କରାହେଇଛି। ବାହୁଡ଼ା ଯାତ୍ରା ପାଇଁ ପୁରୀରେ ଜମିଲାଣି ଭକ୍ତଙ୍କ ଗହଳି। ରଥାରୂଢ଼ କାଳିଆ ସାନ୍ତଙ୍କୁ ଦର୍ଶନ କରିବା ସହ ରଥ ଟାଣିବାକୁ ମାଇଲ ମାଇଲ ବାଟ ଚାଲି ପୁରୀରେ ପହଞ୍ଚିଛନ୍ତି ଭକ୍ତ। ସୁଦୂର ଗଞ୍ଜାମ ଜିଲ୍ଲାରୁ 3 ଦିନ ହେଲା ଚାଲି ଚାଲି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଛନ୍ତି 2000ରୁ ଉର୍ଦ୍ଧ ମହିଳା ଭକ୍ତ। ଦର୍ଶନ ତ ଭଲ, ଲାଇନ୍ରୁ ଆସିଲେ ଲମ୍ବା ଲାଇନ୍ରୁ ଆସିକରି କିନ୍ତୁ ଭିତରେ ଦର୍ଶନ ଭଲ ହେଇଛି ଆଉ। ଭଲରେ ଦର୍ଶନ ହେଲା, ଭଲରେ ଆସିଛୁ। ଇଏ ଦୂରରୁ ଆସିଛନ୍ତି, ମୟୂରଭଞ୍ଜରୁ ଆସିଛନ୍ତି ମା ହେବେ, ବ୍ୟବସ୍ଥା ବି ଭଲ ହେଇଛି, ସବୁ ଭଲ ହେଇଛି। ଶନିବାର ବାହୁଡ଼ିବେ ଶ୍ରୀଜୀଉ। ଏହାପରେ ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ କରାଯିବ, ଏଥିପାଇଁ ପ୍ରସ୍ତୁତି ଚାଲିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ଓ ସନାତନଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।